ଆରେ, ଅଳିଆ ଗଦାଟା ହଟେଇବା ପାଇଁ କେତେ ସମୟ ଲାଗୁଛି? If the government is serious, ଯୋଉ 200 ଏକର ଆପଣ କହୁଛନ୍ତି ଆମ ପାଇଁ ଖୋଜିଛନ୍ତି, ସେଇ 200 ଏକରରେ ଆପଣ ଦୟା କରିକି ଅଳିଆ ଗଦାଟାକୁ ହଟେଇ ଦିଅନ୍ତୁ। This is Sainik School, pride of Odisha, and no other person than less than Biju ବାବୁ ଏଇଟାକୁ ବସେଇଥିଲେ। ଆଉ ଏଇଟା ହଉଛି ଆମର ପ୍ରଥମ ତିନିଟା ସ୍କୁଲ ଇଣ୍ଡିଆରେ ହେଇଥିଲା ସେତେବେଳେ, ହଉଛି ପ୍ରଥମ ସ୍କୁଲ। କଣ ନା ଆଜି ଆପଣ ତାକୁ ହଟେଇ ଦେବେ? ଆଜିର ଯୋଉ ସିଚୁଏସନ ଅଛି ପାକିସ୍ତାନ ସାଙ୍ଗରେ, ଯୋଉଠି ଆମରି ପିଲା ଗୁଡା, ଏଇ ସ୍କୁଲର ପିଲା ଗୁଡା ଆଜି ସେଇ ଫ୍ରଣ୍ଟରେ ଅଛନ୍ତି। ଆରେ, ତମେ ଯୋଉଠି ସେଇ ଫ୍ରଣ୍ଟରେ ସେମାନେ ବସିଛନ୍ତି, ଆଜି ଗୁଳିକୁ ଗୁଳି ଅନେଇକି ବସିଛନ୍ତି, ତମେ ସେଇ ପିଲାମାନଙ୍କୁ କହିବ କଣ ନା ଏଠୁ ହଟେଇ ଦବୁ? ମୋ ପରିଚୟ ହେଲା, ମୁଁ ହଉଛି ହରଦମନ ସିଂ। ମୋର ରୋଲ ନମ୍ବର ହଉଛି ସ୍କୁଲର 173। ଆଉ ମୁଁ ହଉଛି ପ୍ରଥମ ବ୍ୟାଚର ପିଲା, ଯିଏ ଆସିକି ଏଇଠି 11.5 ବର୍ଷ ବୟସରେ ଆସିକି ଏଇ ସ୍କୁଲରେ ଜଏନ୍ କଲେ। ଯେତେବେଳେ ଆମେ ଜଏନ୍ କଲୁ, ମୁଁ ଯୋଉଠି ବସିଛି ସେଠି ଜଙ୍ଗଲ ଥିଲା। ଆଉ ଆଜି ଆମେ ଶୁଣୁଛୁ, 3 ମାସ ତଳେ ଗୋଟେ ଖବର ଆସିଲା ଯେ ଗଭର୍ଣ୍ଣମେଣ୍ଟ କହୁଛି କଣ ନା ସୈନିକ ସ୍କୁଲକୁ ହଟେଇବ। ଲଜିକଟା କଣ ସୈନିକ ସ୍କୁଲକୁ ହଟେଇବା ପାଇଁ? Because ଏଠି ଗୋଟେ ଅଳିଆ ଗଦା କରିଛନ୍ତି, ଯୋଉଟା ସୈନିକ ସ୍କୁଲ ପିଲାଙ୍କ ପାଇଁ ତ ଯାହା ଅସୁବିଧା, ତା ଚାରିପଟେ ଯେତିକି ଲୋକ ରହୁଛନ୍ତି ସମସ୍ତଙ୍କ ପାଇଁ ସେଇ ଅସୁବିଧା ଅଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ସୈନିକ ସ୍କୁଲକୁ ହଟେଇ ଦବୁ। ଆରେ, ଗୋଟେ 11.5 ବର୍ଷର ପିଲା ଆସିକି ଏଠି ଜଏନ୍ କଲା, ଆଜି 74 ବର୍ଷ ହେଲାଣି ତାକୁ। ସେ ଏଇଠି ବସିକି ତା ମନରେ କଣ ଯାଉଥିବ ଯେ ଯୋଉଠି ସେ ସବୁ ଶିଖିଲା, ଯୋଉଠି ସେ ଶିଖିଲା ଯେ ଦେଶ ପାଇଁ ସବୁ କରିବାର ଅଛି, ଆଜି ସେଇ ଜାଗାକୁ କଣ ନା ହଟେଇ ଦେବେ। ଆଉ ନେବେ କୁଆଡେ? କୁଆଡେ ଗୋଟେ ନେବେ, ଯୋଉଠି ତାର ବସ୍ ଅଛି କି ଟ୍ରେନ କଣ ଅଛି ଯିବାକୁ, କିଏ ଜାଣିନାହାନ୍ତି। ଆମେ କହିବା କଥା ଯେ ତମେ ଯଦି କହୁଛ 200 ଏକର ଜାଗା ଆମ ପାଇଁ ନେଇଛ, ତାହେଲେ ଅଳିଆ ଗଦା ସେ 200 ଏକର ଜାଗାକୁ କାହିଁକି ନେବେନି ଆପଣ? ସେଇଟା ହଉଛି ମେନ୍ ଲଜିକ ଆମର ଯେ ୱାଇ ଆପଣ କାହିଁକି ସେଇଠି ଅଳିଆ ଗଦାଟାକୁ ନେବେନି? ଅଳିଆ ଗଦା ତ ଖାଲି ସୈନିକ ସ୍କୁଲ ପିଲାଙ୍କୁ ହଇରାଣ କରୁନି। ଅଳିଆ ଗଦା ଯେତିକି ଲୋକ ଏପଟେ ରହୁଛନ୍ତି, ଭିଏସ୍ଏସ୍ ନଗର ହଉ, ଗଡ଼ଗଣା ହଉ, ସମସ୍ତଙ୍କୁ ଅସୁବିଧା କରୁଛି ସେଟା। ତାହେଲେ ଆପଣ ସିଧାସଳଖ ସରକାରଙ୍କୁ ବିରୋଧ କରୁଛନ୍ତି? ଆମେ ଡେଫିନେଟଲି ବିରୋଧ କରିବୁ, ୟା ଦେହରେ କିଛି କହିବାର ନାହିଁ। ଆଜି ଏଇ ସରକାର, ବିଜେପି ସରକାର, ଯୋଉଟା ମାନେ ଆମେ ଯୋଉଟା ଭାବୁଛୁ ଦେଶ ପାଇଁ ଏତେ କଥା କରୁଛି, ଯୋଉଟା ମାନେ ଆମର ଏଇ ଯୋଉ ଆଜିର ଯୋଉ ସିଚୁଏସନ ଅଛି ପାକିସ୍ତାନ ସାଙ୍ଗରେ, ଯୋଉଠି ଆମରି ପିଲା ଗୁଡା, ଏଇ ସ୍କୁଲର ପିଲା ଗୁଡା ଆଜି ସେଇ ଫ୍ରଣ୍ଟରେ ଅଛନ୍ତି। ଆରେ, ତମେ ଯୋଉଠି ସେଇ ଫ୍ରଣ୍ଟରେ ସେମାନେ ବସିଛନ୍ତି, ଆଜି ଗୁଳିକୁ ଗୁଳି ଅନେଇକି ବସିଛନ୍ତି, ତମେ ସେଇ ପିଲାମାନଙ୍କୁ କହିବ କଣ ନା ଏଠୁ ହଟେଇ ଦବୁ? ଇଏ ଗୋଟେ କଥା? ଇଏ କଣ ଗୋଟେ ଛୋଟିଆ ସଂସ୍ଥାଟା ହେଇଛି ନା କଣ ତମେ ହଟେଇ ଦବ? This is Sainik School, pride of Odisha, and no other person than less than Biju ବାବୁ ଏଇଟାକୁ ବସେଇଥିଲେ। ଆଉ ଏଇଟା ହଉଛି ଆମର ପ୍ରଥମ ତିନିଟା ସ୍କୁଲ ଇଣ୍ଡିଆରେ ହେଇଥିଲା ସେତେବେଳେ, ହଉଛି ପ୍ରଥମ ସ୍କୁଲ। କଣ ନା ଆଜି ଆପଣ ତାକୁ ହଟେଇ ଦେବେ? ଆରେ, ଅଳିଆ ଗଦାଟା ହଟେଇବା ପାଇଁ କେତେ ସମୟ ଲାଗୁଛି? If the government is serious, ଯୋଉ 200 ଏକର ଆପଣ କହୁଛନ୍ତି ଆମ ପାଇଁ ଖୋଜିଛନ୍ତି, ସେଇ 200 ଏକରରେ ଆପଣ ଦୟା କରିକି ଅଳିଆ ଗଦାଟାକୁ ହଟେଇ ଦିଅନ୍ତୁ। ଗୋଟେ କଥା ହଉଛି କି ଯଦି ଭଲ ସ୍ଥାନ ଦିଆଯାଉଛି, ସରକାର ଗୋଟେ କଣ କହୁଛନ୍ତି ନିଷ୍ପତ୍ତି, ଚନ୍ଦକା ଭିତରକୁ ଯିବ, ଚନ୍ଦକା ଭିତରେ ରହି ଭିତରକୁ ସୈନିକ ସ୍କୁଲ ସିଫ୍ଟ କରାହବ, ଅସୁବିଧା କଣ ହବ? ଆପଣ ଆଜ୍ଞା, ଯୋଉମାନେ ଭୁବନେଶ୍ୱର ପିଲା, ଆମ ସୈନିକ ସ୍କୁଲ ତ ଖାଲି ଭୁବନେଶ୍ୱର ପିଲାଙ୍କ ପାଇଁ ନୁହଁ। It is all India examination ହୁଏ। ଅଲ୍ ଇଣ୍ଡିଆରୁ ପିଲା ଆସିକି ଏଇଠି ଆଡମିସନ ନିଅନ୍ତି। ମତେ ଗୋଟେ କଥା କୁହନ୍ତୁ, ଭୁବନେଶ୍ୱର ବସଷ୍ଟାଣ୍ଡ, ଭୁବନେଶ୍ୱରର ଷ୍ଟେସନ କୋଉଠି ଅଛି? ଭୁବନେଶ୍ୱର ଷ୍ଟେସନ ଏଇଠୁ 4 କିଲୋମିଟର ଦୂରରେ ଅଛି। ନୂଆ ଷ୍ଟେସନଟା ଏଇଠୁ 4 କିଲୋମିଟର ଦୂରରେ ଅଛି, ଯୋଉଟା ନୂଆ ହବ। ଏମାନେ ଯୋଉଠି ଦଉଛନ୍ତି ଜାଗା, ସେଠି ପିଲା ଯିବେ କେମିତି? ସେ ଯୋଉ ଏକର ଯୋଉଠି ବି ଦିଅନ୍ତୁ, ତାପରେ ଗୋଟେ ସ୍କୁଲକୁ ସିଫ୍ଟ କରିବା ପାଇଁ ତାଙ୍କ ପାଖରେ ଗୋଟେ ଟାଇମ ଲାଇନ ଅଛି କି? ଆଜି ପର୍ଯ୍ୟନ୍ତ ସ୍କୁଲ, ଆଜି ପର୍ଯ୍ୟନ୍ତ ଯୋଉ ଗଭର୍ଣ୍ଣମେଣ୍ଟ ଥାଉ, ସେମାନେ ଯୋଉ ବି ପ୍ରୋଜେକ୍ଟ କରିଛନ୍ତି, 10 ବର୍ଷ ଭିତରେ କେବେ ସାରିଛନ୍ତି କି? ଆ ତମେ କାଲି ଥିବ ନଥିବ, ତମେ କହିବ ଆଜି ସ୍କୁଲ ହଟେଇ ଦବ। ଅଳିଆ ଗଦାକୁ ହଟେଇବା ପାଇଁ ଅସୁବିଧା କଣ? ଅଳିଆ ଗଦାଟା ତ ଖାଲି 600 ସ୍କୁଲ ପିଲାଙ୍କ ପାଇଁ ନୁହଁ, ଏ ଏରିଆରେ ଲକ୍ଷେ ଲୋକ ରହିଲେଣି, ସମସ୍ତଙ୍କ ପାଇଁ ଅସୁବିଧା ଅଛି। ତମେ ଗୋଟେ 200 ଏକରକୁ ନେଇଯାଉନ ତାକୁ। ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ସରକାରକୁ ଆସିନଥିଲେ, ସେତେବେଳେ ମଧ୍ୟ ଏଇଠି ଆନ୍ଦୋଳନ କରୁଥିଲେ, ଅଳିଆ ଦୁର୍ଗନ୍ଧ ହଉଛି। ତାହେଲେ ଆଜି କାହିଁକି ଏମିତି ପରିବର୍ତ୍ତନ ହେଲା ତାଙ୍କର? ଆମେ ତ ସେଇ ପ୍ରଶ୍ନ ପଚାରୁଛୁ। ମୁଁ ଯୋଉଠି ବସିଛି, ଠିକ ସାମ୍ନାରେ 15 ଦିନ ନା 20 ଦିନ ପାଇଁ ବିଜେପି ମାସେ ଦେଢ ମାସ ଉପରେ ସେଇଠି ବସିକି ସେମାନେ ଆନ୍ଦୋଳନ କରୁଥିଲେ। ଆଜି ତାଙ୍କୁ ପଚାରନ୍ତୁ, ଭାଇ, ତମେ କାହିଁ ଆନ୍ଦୋଳନ କରୁଥିଲ? ଭୋଟ ନେବା ପାଇଁ ଆନ୍ଦୋଳନ କରୁଥିଲ କି? ହଁ, ସେ ଏକ୍ଜାକ୍ଟଲି ତାଙ୍କୁ ପଚାରିବାକୁ ପଡିବ। ଆମେ କଣ କହିବୁ ଆଉ, ବୁଝିଲେ ନା? ଦେଖନ୍ତୁ, ସ୍ୱାର୍ଥ, as a Sainik School student, let me, ସ୍ୱାର୍ଥକୁ ଆମେ ଯିବାନି। କାହିଁକିନା ଏଠି ସମସ୍ତେ ଜାଣିଛନ୍ତି, ଏଠି ପ୍ରାଇମ ଲ୍ୟାଣ୍ଡରେ କଣ ଅବସ୍ଥା ହଉଛି ସମସ୍ତେ ଜାଣିଛନ୍ତି। ସୋ କଣ ସ୍ୱାର୍ଥ ଥିବ ଭାଇ, ତା ଉପରେ କମେଣ୍ଟ କରିବାଟା ଭୁଲ ହବ। କିନ୍ତୁ ଆମେ ଖାଲି ଏତିକି କହିବାକୁ ଚାହୁଁଛୁ, ଯଦି ଆପଣ 3 ମାସ ତଳେ ଯଦି ଏଇଠି ଦେଢ଼ ମାସ ବସିକି ତାକୁ ଗଦାକୁ ହଟେଇବା ପାଇଁ ବସିଥିଲେ, ତାହେଲେ ଆଜି ଆପଣ ଏଇଠି ସିଟରେ ବସିକି ଆପଣ ଗଦାଟାକୁ କାହିଁ ହଟେଇ ପାରିବେନି? କେତେ ଦିନ ଧାରଣା ଦେବେ ଆପଣ? ନାଇଁ, ଆମେ ଏମିତି ଧାରଣା, ଯୋଉଦିନ ବେଶୀ କଥା ଉଠିବ ତାହେଲେ ଧାରଣା ଚାଲିବ। ସୈନିକ ସ୍କୁଲକୁ ହଟେଇବା ପାଇଁ ଯଦି ସରକାର ନିଷ୍ପତ୍ତି ନିଅନ୍ତି, ଆପଣମାନେ ତାକୁ କଣ ରଖିପାରିବେ? 100% ରଖିଦେବୁ। ଆଉ ସୈନିକ ସ୍କୁଲ ହଟେଇବା ପାଇଁ ଇଟ୍ is ଏତେ ସୁବିଧା ନୁହଁ। It is Ministry of ଡିଫେନ୍ସର school. Ministry of ଡିଫେନ୍ସର ଜାଗା ଗୁଡାକୁ ଏମିତି ସିଫ୍ଟ କରିଦେବାଟା, I don't think so ସ୍କୁଲରେ ୟାଙ୍କ ପାଖରେ ସେତିକି ହିମ୍ମତ ଅଛି, ସିଧା କଥା। ସେଣ୍ଟରରେ ବି ତ ତାଙ୍କରି ଗଭର୍ଣ୍ଣମେଣ୍ଟ। ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ତାଙ୍କର ଥାଇପାରେ, କିନ୍ତୁ ସେଣ୍ଟରରେ ଯୋଉମାନେ ଅଛନ୍ତି, ରାଜନାଥ ସିଂ ଏମଓଡି, ଆମର ମନ୍ତ୍ରୀ ଏଇ ସ୍କୁଲର, ଆମ ଏଇଠି ପିଲା ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଏଠିକା ଆମ ପିଲା ଶୌର୍ଯ୍ୟ ଚକ୍ର ପାଇଛନ୍ତି। ଆଁ ସେଇ ସ୍କୁଲକୁ ହଟେଇ ଦେବେ? ଶୌର୍ଯ୍ୟ ଚକ୍ର ତା ପାଇଁ ଆମେ କରିଛୁ, ତା ପାଇଁ ଜାଗା କରିଛୁ। ଆପଣ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ଆପଣ ଭିତରେ ଯାଇକି ଦେଖନ୍ତୁ, ତାର ମୂର୍ତ୍ତି ଅଛି, ତାର ଇଏ କରାହେଇଛି ସେ ପିଲାର। ହଟେଇ ଦେବେ ସ୍କୁଲକୁ? ମିନିଷ୍ଟ୍ରି ଅଫ ଡିଫେନ୍ସ ହଟେଇ ଦେବ? କେବେ ହଟେଇବନି।